କେବେ ଭାବିଛନ୍ତି ଗୋଟେ ନିର୍ଜୀବ ବସ୍ତୁର ବି କିଛି କହିବାର ଥାଇପାରେ, ତାର ବି ଗୋଟେ କାହାଣୀ ଥାଇପାରେ? ହଁ, ଏମିତି ଏକ କାହାଣୀ ଯାହା ବିଶ୍ୱାସ୍ତତା, ବଳିଦାନ ଆଉ ଶେଷରେ ଏକ ଭଙ୍ଗା ହୃଦୟର କଥା କୁହେ। ତେବେ ଚାଲନ୍ତୁ ସିଧା ଏହି କାହାଣୀ ଭିତରକୁ ଯିବା। ଆଉ ଏ କାହାଣୀର ଆରମ୍ଭ ହେଉଛି ଗୋଟିଏ ଆଶା ଆଉ ଉତ୍ସାହରୁ। କାହାଣୀର ଯିଏ ମୁଖ୍ୟ ଚରିତ୍ର, ଗୋଟେ ପୁରୁଣା ମେହଗାନୀ ଟେବଲ, ସେ ବହୁତ ସମୟରୁ ଅପେକ୍ଷା କରିଛି। ତା ମନ ଭିତରେ ବାସ୍ ଗୋଟିଏ କଥା ହିଁ ଚାଲିଛି, ସେମାନେ ଫେରି ଆସୁଛନ୍ତି। ତାହେଲେ ଏ ଟେବୁଲ କାହାକୁ ଅପେକ୍ଷା କରିଛି? ସେ ଅପେକ୍ଷା କରିଛି ତା ନିଜ ପରିବାରଙ୍କୁ। ଦେଖନ୍ତୁ, ଘରେ ବହୁତ ବଡ଼ ଧରଣର ମରାମତି କାମ ଚାଲିଛି। ପୁରା ଘରକୁ ନୂଆ କରି ରଙ୍ଗ ଦିଆଯାଉଛି, ବିଜୁଳି ତାର ବଦଳା ଯାଉଛି, ମାନେ କଣ ଅଣୁକଣକୁ ଚକଚକ୍ କରାଯାଉଛି। କାହିଁକି ନା ପରିବାର ଫେରୁଛନ୍ତି। ଆଉ ଏ ଯୋଉ ଟେବୁଲ କଥା ଆମେ କହୁଛେ, ଏଟା କିଛି ସାଧାରଣ ଫର୍ଣ୍ଣିଚର ନୁହେଁ। ଏହା ପାଖାପାଖି 300 ବର୍ଷ ଧରି ସେହି ପରିବାରର ସେବା କରି ଆସୁଛି। ବିଲକୁଲ ଠିକ୍, ପୁରା 300 ବର୍ଷ। ଗୋଟେ ସମୟ ଥିଲା ଯେତେବେଳେ ଏହି ଟେବୁଲ ହିଁ ପରିବାରର ସବୁଠୁ ପ୍ରିୟ ଆଉ ମୂଲ୍ୟବାନ ଜିନିଷ ଥିଲା। ଏହାର ସେହି ଜଟିଳ ଆଉ ରାଜକୀୟ ଡିଜାଇନ୍, ସମସ୍ତଙ୍କୁ ଆକର୍ଷିତ କରୁଥିଲା। ଏମିତି ବି କହିପାରିବେ ଯେ ଏଇଟା ସେମାନଙ୍କର ସବୁଠାରୁ ଭଲ କିଣା ଜିନିଷ ଥିଲା। କିନ୍ତୁ ସବୁବେଳେ ଉପଯୋଗୀ ହେବାର ଗୋଟେ ମୂଲ୍ୟ ବି ତ ଦେବାକୁ ପଡ଼େ। ଘର ମରାମତି କରୁଥିବା କାରିଗରମାନଙ୍କୁ ଟିକେ ଉଚ୍ଚା ଜାଗାରେ ପହଞ୍ଚିବା ପାଇଁ ଗୋଟେ ମଞ୍ଚା ବା ସ୍କ୍ୟାଫୋଲ୍ଡିଂ ଦରକାର ପଡ଼ିଲା। ଆଉ ସେମାନଙ୍କ ଆଖି ସିଧା ଯାଇ ପଡ଼ିଲା ଏଇ ମେହଗାନୀ ଟେବୁଲ ଉପରେ। ଟେବୁଲ ପାଇଁ ଏଥିରେ କୌଣସି କଷ୍ଟ ନଥିଲା, ବରଂ ସେ ଖୁସି ଥିଲା, ବହୁତ ଖୁସି। ସେ କିଛି ବି ପ୍ରତିରୋଧ କଲେନି, ପୁରା ସହଯୋଗ କଲା। ଆରେ, ଏତେ ଦିନ ପରେ ପୁଣି ଥରେ କାମରେ ଆସୁଛି ଭାବି ତାକୁ ବହୁତ ଗର୍ବ ଲାଗୁଥିଲା। କିନ୍ତୁ ଏହି ସହଯୋଗର ପରିଣାମ କ'ଣ ହେଲା? ଦେଖନ୍ତୁ, ଗୋଟିଏ ପଟେ ଥିଲା ତାର ସେ ରାଜକୀୟ ଆଉ ଜଟିଳ ପରିଚୟ, ତାର ଗର୍ଭ, ଆଉ ଅନ୍ୟପଟେ ତାର ବର୍ତ୍ତମାନର ଅବସ୍ଥା। ଚାରିଆଡ଼େ ରଙ୍ଗର ଛିଟା, ଧୂଳିରେ ପୁରା ଭର୍ତ୍ତି। ସେ ସୁନ୍ଦର ଡିଜାଇନ୍ ସବୁ କୁଆଡ଼େ ଲୁଚି ଯାଇଥିଲା। ଯେଉଁ ଟେବୁଲକୁ ଏତେ ଯତ୍ନରେ ରଖାଯାଉଥିଲା, ସେ ଆଜି ପୁରା ମଇଳା ହୋଇପଡ଼ିଥିଲା। ତଥାପି ଟେବୁଲ କିନ୍ତୁ ଆଶା ଛାଡ଼ି ନଥିଲା। ସେ ନିଜକୁ ନିଜେ ବୁଝାଉଥିଲା, ମୁଁ ଜାଣେ, ମୁଁ ରାଜକୀୟ, କିନ୍ତୁ ଏ ମଇଳାଟା କ'ଣ ଏମିତି ବଡ଼ କଥା? ଟିକେ ଭଲ ଭାବରେ ସଫାସୁତୁରା କରି ବାର୍ନିଶ୍ କରିଦେଲେ ସବୁ ଠିକ୍ ହୋଇଯିବ। ତାର ପୁରା ବିଶ୍ୱାସ ଥିଲା ଯେ ପରିବାର ଫେରିଲେ ତାର ପ୍ରକୃତ ମୂଲ୍ୟକୁ ବୁଝିବେ ଆଉ ତାକୁ ପୁଣି ପୂର୍ବପରି ସୁନ୍ଦର କରିଦେବେ। ଏମିତି ଭାବୁ ଭାବୁ 6 ମାସ ବିତିଗଲା। ଘରର ସବୁ କାମ ସରିଯାଇଥିଲା। ଘର ପୁରା ନୂଆ ଦିଶୁଥିଲା। ଆଉ ଏବେ କେବଳ ଅପେକ୍ଷା ପରିବାରର ଫେରିବାକୁ। ଆମ ଟେବୁଲ ବହୁତ ଉତ୍ସାହର ସହ ସେହି ମୁହୂର୍ତ୍ତକୁ ଚାହିଁ ରହିଥିଲା। ଚାଲନ୍ତୁ ଏହି ସମୟଯାତ୍ରାକୁ ଟିକେ ଭଲ ଭାବେ ଦେଖିବା। 300 ବର୍ଷ ପୂର୍ବେ ଏହାକୁ ଘରର ସବୁଠୁ ଭଲ ଫର୍ଣ୍ଣିଚର ଭାବେ କିଣା ଯାଇଥିଲା। ତାପରେ ପିଢ଼ି ପରେ ପିଢ଼ି ଏହା ପରିବାରର ସେବା କରିଛି, ସେମାନଙ୍କ ସୁଖ ଦୁଃଖର ସାକ୍ଷୀ ବି ରହିଛି। 6 ମାସ ତଳେ ମରାମତି ବେଳେ ଏହାକୁ ମଞ୍ଚା ଭାବେ ବ୍ୟବହାର କରାଗଲା, ଆଉ ଆଜି ସେ ପରିବାର ଫେରିବା ବାଟକୁ ଚାହିଁ ବସିଛି। ଏତେ ପିଢ଼ିର ସେବା କରିବା ପରେ ତାର କେବଳ ଗୋଟିଏ ହିଁ ତ ଇଚ୍ଛା ଥିଲା, ପୁଣି ଥରେ ସେହି ପୁରୁଣା ସ୍ନେହ ଆଉ ଯତ୍ନ ଟିକେ ଫେରି ପାଇବା। ତାର ବିଶ୍ୱସ୍ତତା ସୀମିତ ଅତୁଟ ଥିଲା। ଆଉ ଶେଷରେ ସେଦିନ ଆସିଲା। ପରିବାର ଘରକୁ ଫେରିଲେ। ନିଜର ସେହି ପୈତୃକ ଘରକୁ ଫେରି ସମସ୍ତେ ବହୁତ ଖୁସି ଥିଲେ। ଟେବୁଲର ଅପେକ୍ଷାର ଯେମିତି ଅନ୍ତ ହେବାକୁ ଯାଉଥିଲା, କିନ୍ତୁ ତା ଭାଗ୍ୟରେ କିଛି ଅଲଗା ହିଁ ଲେଖା ଥିଲା। ଘରର ମାଲିକାଣୀଙ୍କ ନଜର ଯେମିତି ସେହି ମଇଳା ଟେବୁଲ ଉପରେ ପଡ଼ିଲା, ସେ ସାଙ୍ଗେ ସାଙ୍ଗେ କହିଲେ, ଏ ମଇଳା ଟେବୁଲଟାକୁ ଫୋପାଡ଼ି ଦିଅ। ଏଟା ଖାଲି ଘରର ସାଜସଜ୍ଜାକୁ ନଷ୍ଟ କରୁଛି। ବାସ୍, 300 ବର୍ଷର ସେବା, ବଳିଦାନ ଆଉ ଅପେକ୍ଷାର ପୁରସ୍କାର ଥିଲା ଏଇ କେଇ ପଦ କଠୋର ଶବ୍ଦ। କାହାଣୀଟା ହୁଏତ ଏଇଠି ସରିଗଲା, କିନ୍ତୁ ଏହାର ପ୍ରକୃତ ବିଶ୍ଳେଷଣ ଏଇଠୁ ହିଁ ଆରମ୍ଭ ହେଉଛି। ଏହି ଛୋଟ କାହାଣୀଟି ଆମକୁ ବିଶ୍ୱସ୍ତତା ଆଉ ବିଶ୍ୱାସଘାତକତା ଉପରେ ଏକ ବହୁତ ବଡ଼ ଶିକ୍ଷା ଦିଏ। ଚାଲନ୍ତୁ ଏହାର ଗଭୀରତାକୁ ଟିକେ ବୁଝିବା। ଏହି ପୂରା ଘଟଣାଟି ଗୋଟେ ମୁଖ୍ୟ ଧାରଣାକୁ ଦେଖାଉଛି, ଯାହାକୁ କୁହାଯାଏ ଅନରେସିପ୍ରୋକେଟେଡ୍ ଲୟଲ୍ଟି, ଅର୍ଥାତ୍ ଏକପାଖିଆ ବିଶ୍ୱସ୍ତତା। ଏହାର ମାନେ ହେଲା ଏମିତି ଏକ ଭକ୍ତି ବା ସେବା ଯାହାକୁ କୌଣସି ସ୍ୱୀକୃତି, ମୂଲ୍ୟ କିମ୍ବା ପ୍ରତିଦାନ ମିଳେ ନାହିଁ। ଆମ ଟେବଲର ଅନୁଭୂତି ହେଉଛି ଏହାର ସବୁଠୁ ବଡ଼ ଉଦାହରଣ। ଏ କାହାଣୀ ଭିତରେ କେତେଗୁଡ଼ିଏ ମୌଳିକ ଦ୍ୱନ୍ଦ୍ୱ ଲୁଚି ରହିଛି, ଯେମିତିକି ଉପଯୋଗିତା ବନାମ ଭାବନା, ପୁରୁଣା ବନାମ ନୂଆ, ବାହାରକୁ ଦେଖାଯାଉଥିବା ମୂଲ୍ୟ ବନାମ ଅସଲି ମୂଲ୍ୟ, ପ୍ରଗତି ପାଇଁ ଦିଆଯାଉଥିବା ମୂଲ୍ୟ, ଆଉ ଶେଷରେ ବିଶ୍ୱସ୍ତତାର ପ୍ରକୃତ ସ୍ୱରୂପ କ'ଣ? ଟେବୁଲର ଭାଗ୍ୟ ଏହିସବୁ ଦ୍ୱନ୍ଦ୍ୱକୁ ବହୁତ ସ୍ପଷ୍ଟ ଭାବରେ ଦର୍ଶାଉଛି। ତେବେ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟେବୁଲକୁ ଏଥିପାଇଁ ଫୋପଡ଼ା ଗଲାନି ଯେ ସେ ଆଉ କାମରେ ଆସୁନଥିଲା, ନା, ବରଂ ତାକୁ ଏଥିପାଇଁ ଫୋପଡ଼ାଗଲା କାରଣ ତାହା ଆଉ ନୂଆ ସାଜସଜ୍ଜା ସହିତ ମେଳ ଖାଉନଥିଲା। ଏଇଟା ଆଜିକାଲିର ମୂଲ୍ୟବୋଧ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଶେଷରେ ଏହି କାହାଣୀ ଆମ ପାଇଁ ସମସ୍ତଙ୍କ ପାଇଁ ଏକ ଗଭୀର ପ୍ରଶ୍ନ ଛାଡ଼ି ଯାଉଛି। ଆମେ ପ୍ରଗତି ନାଁରେ କେଉଁ କେଉଁ ଜିନିଷଗୁଡ଼ିକୁ ପଛରେ ଛାଡ଼ି ଦେଉଛୁ? କେଉଁ ମୂଲ୍ୟବାନ ଜିନିଷ ବା ସମ୍ପର୍କକୁ ଆମେ ନୂଆ ଜିନିଷର ଚାକଚକ୍ୟରେ ଅଣଦେଖା କରିଦେଉଛୁ? ଏହା ଉପରେ ଟିକେ ଭାବିବା ନିହାତି ଦରକାର, ନୁହେଁ କି?